ଆଜିକାର କ୍ଲାସକୁ ନବମର ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ। ଆମେ ପୂର୍ବ କ୍ଲାସରେ ରୋଡ଼ ସେଫ୍ଟି ୱିକ୍ର କିଛି ଅଂଶ ପଢ଼ିଥିଲେ, ଆଜି ତା ପରଠୁ ପଢ଼ିବା। ହେଉଛି ରୋଡ଼ ସେଫ୍ଟି ୱିକ୍ ଆମେ କାହିଁ ପାଳନ କରୁ, କାହିଁକି ଏଇଟା ଅବଜର୍ଭ କରାଯାଏ। ଜାଣିଛ ପିଲାମାନେ ଡେ ବାଇ ଡେ ରୋଡ଼ ଆକ୍ସିଡେଣ୍ଟ ବଢ଼ୁଛି, ରୋଡ଼ ଆକ୍ସିଡେଣ୍ଟରେ ବହୁତ ଲୋକ ମୃତ୍ୟୁବରଣ କରୁଛନ୍ତି। ଏଇଟା ମୁଁ କହୁନି, WHO ଯାହା ରିପୋର୍ଟ, WHO ଯାହା କହୁଛି। ତେଣୁ ସେଇ ରାସ୍ତା ନିରାପତ୍ତା ପାଇଁ, ରାସ୍ତାରେ ନିରାପଦ ଇଏ କରିବା ପାଇଁ, ଗ୍ରହଣ କରିବା ପାଇଁ ରୋଡ଼ ସେଫ୍ଟି ୱିକ୍ ପାଳନ କରାଯାଉଛି। ଆଉ ସେଥିରେ କ'ଣ କରାଯାଉଛି ନା, ସପ୍ତାହ ଧରିକି ପିଲାମାନଙ୍କୁ, ଯେଉଁମାନେ ଗାଡ଼ି ଚଲାଉଛନ୍ତି ସେମାନଙ୍କୁ, ଆଉ ବାଇକ୍ ରାଇଡର୍ସ, ଥ୍ରୀ ହ୍ୱିଲର୍ସ, ଫୋର୍ ହ୍ୱିଲର୍ସକୁ ସମସ୍ତଙ୍କୁ ସଚେତନ କରାଯାଉଛି। ତ ରୋଡ଼ ସେଫ୍ଟି ୱିକ୍ ପ୍ରୋଗ୍ରାମ ଅଲସୋ ଗିଭ୍ସ ଇମ୍ପୋର୍ଟାନ୍ସ ଅନ୍ ହାଉ ଟୁ ପ୍ରିଭେଣ୍ଟ ଆକ୍ସିଡେଣ୍ଟ ଫ୍ରମ୍ ଦିଜ୍ କଜେସ୍, କିପରି ଆକ୍ସିଡେଣ୍ଟରୁ ମୁକ୍ତି ପାଇବେ ସେ କଥା ମଧ୍ୟ କୁହାଯାଉଛି। ଦ ଲୋକାଲ ଅଥରିଟି ସୁଡ୍ ଚେକ୍ ଦ ଡ୍ରାଇଭର୍ସ ଅଫ୍ ଅଲ୍ ଦ ଭେହିକଲ୍ସ ଆଣ୍ଡ ମୋଟରସାଇକେଲ୍ସ ଫର୍ କେସେସ୍ ଅଫ୍ ଡ୍ରଙ୍କେନ୍ ଡ୍ରାଇଭିଂ। ହେଉଛି ଲୋକାଲ ଅଥରିଟି ମାନେ ଅଛନ୍ତି ଯେଉଁମାନେ କି ଡ୍ରଙ୍କେନ୍ ଡ୍ରାଇଭିଂ କରୁଛନ୍ତି, ପିଇକିରି ଗାଡ଼ି ଚଲାଉଛନ୍ତି, ସେମାନଙ୍କୁ ସେମାନେ ଚେକ୍ କରିବେ। ଷ୍ଟ୍ରିକ୍ଟ ଗଭର୍ଣ୍ଣମେଣ୍ଟ ଅର୍ଡର୍ସ ମଷ୍ଟ ବି ଇସ୍ୟୁଡ୍ ଟୁ ଦ ଲାଇସେନ୍ସ ଇସୁଇଂ ଅଥରିଟିଜ୍ କନ୍ସର୍ନ ଫର୍ ଟେକିଂ ଷ୍ଟ୍ରଙ୍ଗ୍ ଷ୍ଟେପ୍ ଫାଇଲ୍ ଇସୁଇଂ ଲାଇସେନ୍ସ। ହେଉଛି ଆଉ ଗୋଟେ କ'ଣ ନା, ଏହାକୁ ଆମେ ରଖିପାରିବା କେମିତି ନା, ଯେତେବେଳେ ଲାଇସେନ୍ସ ଅଥରିଟି ଲାଇସେନ୍ସ ଦେଉଛି ପୁରା ଷ୍ଟ୍ରିକ୍ଟ କରିକି, ଯିଏ ଜାଣିଛି ଯେ ଗାଡ଼ି ଡ୍ରାଇଭିଂ ଜାଣିଛି ତାକୁ ହିଁ ପର୍ଟିକୁଲାରଲି ତା ପର୍ସନାଲ ଗ୍ୟାରେଣ୍ଟି ଲାଇସେନ୍ସ, ତେଣୁ ଏହାକୁ ମଧ୍ୟ ଧ୍ୟାନ ଦେବା ଦରକାର ଯେତେବେଳେ ଲାଇସେନ୍ସ ଇସ୍ୟୁ କରୁଛନ୍ତି। ଆଉ ଯେଉଁମାନେ ପିଇକିରି ଗାଡ଼ି ଚଲାଉଛନ୍ତି ତାଙ୍କ ପ୍ରତି କଡ଼ା ପଦକ୍ଷେପ ନେବା ଦରକାର। ପର୍ସନ୍ସ କଟ୍ ଟକିଂ ଟୁ ଟକିଂ ଅର୍ ଟେକ୍ସଟିଂ ଅନ୍ ସେଲ୍ ଫୋନ୍ସ ମଷ୍ଟ ବି ଫାଇନ୍ ହେଭିଲି ଅନ୍ ପନିଶ ଅର୍ ପନିଶଡ୍ ନଟ୍ ଟୁ ରିପିଟ୍ ସଚ୍ ଭାୟୋଲେସନ୍। ହେଉଛି କ'ଣ ନା, ଯେଉଁମାନେ ସେଲ୍ ଫୋନ୍ରେ କଥା ହେଇ, ମୋବାଇଲ୍ ଫୋନ୍ରେ କଥା ହେଇକି ଡ୍ରାଇଭ୍ କରୁଛନ୍ତି ସେମାନଙ୍କୁ ମଧ୍ୟ କ'ଣ କଡ଼ା ଦଣ୍ଡ ମିଳିବା ଦରକାର, ଯାହାଫଳରେ କି ସେମାନେ ଫର୍ଦର ଆଉ ସେ କାମ କରିବେ ନାହିଁ ବା ରିପିଟ୍ କରିବେ ନାହିଁ। ଏନିୱାନ୍ ୱିଦାଉଟ୍ ଏ ହେଲମେଟ୍ ଅର୍ ନଟ୍ ୱିୟରିଂ ଏ ସିଟ୍ ବେଲ୍ଟ ମଷ୍ଟ ବି ଫାଇନ୍। ଆଉ ଯିଏ ହେଲମେଟ୍ ପିନ୍ଧୁ ନାହିଁ, ସିଟ୍ ବେଲ୍ଟ ବ୍ୟବହାର କରୁନାହିଁ ତାକୁ ମଧ୍ୟ ଦଣ୍ଡ ଦେବା ଦରକାର। ଡ୍ରାଇଭର୍ସ ମଷ୍ଟ ବି କନ୍ସର୍ନ ବାଇ ରୋଡ଼ ସାଇନ୍ସ ଆଣ୍ଡ ସ୍ପିଡ୍ ଲିମିଟ୍ସ ଟୁ ଆଭଏଡ୍ ମିସ୍ସେଫ୍। ଡ୍ରାଇଭର ମାନେ ସ୍ପିଡ୍ ଲିମିଟ୍ ବିଷୟରେ ଜାଣିବା ଦରକାର, ରୋଡ଼ ସେଫ୍ଟି ବିଷୟରେ, ସିଗ୍ନାଲ ବିଷୟରେ ଜାଣିବା ଦରକାର। ଦ ଫିଟନେସ୍ ସାର୍ଟିଫାଏଡ୍ ସୁଡ୍ ବି ମେଡ୍ କମ୍ପଲସରୀ ଫର୍ ଏଭ୍ରି ଭେହିକିଲ୍ ରନିଂ ଅନ୍ ରୋଡ଼। କହୁଛି କ'ଣ ନା, ସମସ୍ତଙ୍କର ଫିଟନେସ୍ ସାର୍ଟିଫିକେଟ୍ ରହିବା ଦରକାର। ଫିଟନେସ୍ ସାର୍ଟିଫିକେଟ୍ ମାନେ କ'ଣ, ଦେଖ ବହୁତ ଜଣ ଗାଡ଼ି ଚଲାଉଛନ୍ତି ବ୍ରେକ୍ ନାହିଁ, ବ୍ରେକ୍ ସବୁ ପକେଇ ନାହାନ୍ତି, ତେଣୁ ଏମିତି ବହୁତ ଗୁଡ଼ାକ ସମସ୍ୟା ଅଛି। ଲାଇଟ୍ ଜଳୁ ନାହିଁ, କ୍ଲଚ୍ ତାର କାମ କରୁନାହିଁ, ତେଣୁ ଏଇସବୁ ଗୁଡ଼ାକ ଫିଟନେସ୍ ସାର୍ଟିଫିକେଟ୍ ତାଙ୍କ ପାଖରେ ରହିବା ଦରକାର। ସେମାନେ ଫିଟନେସ୍ ସାର୍ଟିଫିକେଟ୍ ରଖିବା ଦରକାର କେମିତି। ଦେନ୍ ନୋ ଟଲରେନ୍ସ ସୁଡ୍ ବି ମେଡ୍ ଟୁୱାର୍ଡସ୍ ଦ ଭାୟୋଲେସନ୍ ଅଫ୍ ରୋଡ଼ ସେଫ୍ଟି ରୁଲ୍ସ। କୌଣସି ପ୍ରକାର ଯିଏ ରୋଡ଼ ନିୟମ ରୁଲ୍ସ ରେଗୁଲେସନ୍ ନ ମାନିଲା ତାକୁ କୌଣସି ପ୍ରକାର ସହଯୋଗ ବା ସହାୟତା ବା କୌଣସି ପ୍ରକାର ରିଲାକ୍ସ କରାଯିବ ନାହିଁ। ରୋଡ଼ ସେଫ୍ଟି ୱିକ୍ ଇଜ୍ ଆନ୍ ଇମ୍ପୋର୍ଟ ଇଜ୍ ଆନ୍ ଅପରଚୁନିଟି ଫର୍ ଅସ୍ ଟୁ ରେକଗ୍ନାଇଜ୍ ଦ ପ୍ରେସିୟସ୍ନେସ୍ ଅଫ୍ ଲାଇଫ୍ ଆଣ୍ଡ ଟୁ ମେକ୍ ପିପୁଲ୍ ଅଣ୍ଡରଷ୍ଟାଣ୍ଡ ହ୍ୱାଟ୍ କୁଡ୍ ବି ଡନ୍ ଟୁ ସେଭ୍ ଆୱାର ଓନ୍ ଲାଇଫ୍ ଆଜ୍ ୱେଲ୍ ଆଜ୍ ଦି ଲାଇଫ୍ ଅଫ୍ ଅଦର୍ସ। କହୁଛି ଏଇଟା କ'ଣ ନା, କିପରି ନିଜକୁ ରକ୍ଷା କରିବା ତା ସହିତ ଅନ୍ୟର ଜୀବନକୁ ରକ୍ଷା କରିବା, ଏଇଟାର ହେଉଛି ମୁଖ୍ୟ କାରଣ। ବୁଝେଇଲା ପିଲାମାନେ, ତାହେଲେ ଆମେ ଆଜି ଦେଖିଲେ ରୋଡ଼ ସେଫ୍ଟି ୱିକ୍ର ବିଷୟଟି କିପରି ଆମର ପାଳନ କରୁଛେ ଗୋଟେ ସପ୍ତାହ ଧରି। ଏଇଟା କେବଳ କ'ଣ ପାଇଁ ନା, ସଚେତନତା ପାଇଁ। ତାପରେ ପିଲାମାନେ ଆସିଲେ ନୋଟ୍ସ ଆଣ୍ଡ ଗ୍ଲୋସରୀ, ନୋଟ୍ସ ଆଣ୍ଡ ଗ୍ଲୋସରୀରେ ଆମେ ଯାହା ଦେଇଛି ତାକୁ ଲେଖିବା ଏବଂ ତାକୁ ପଢ଼ିବା, ଆଉ ତା ଦେହରୁ ବହୁତ ଗୁଡ଼ାକ ୱାର୍ଡ଼ ଡାହାଣ ପଟା ଲେଖୁଛି, ବାଁ ପଟା ଲେଖିବା କହୁଛି, କେତେବେଳେ କହୁଛି ସିଙ୍ଗିଲ୍ ୱାର୍ଡ଼ ଲେଖ ଏକ ପଦରେ, କେତେବେଳେ କହୁଛି ଏପଟା ପକଉଛି ସେପଟା ଲେଖିବା ପାଇଁ କହୁଛି, ହେଲା। ତାପରେ ଆମର ଦେଇଛି କୋଶ୍ଚିନ୍ ଆନ୍ସର୍, ତେଣୁ କୋଶ୍ଚିନ୍ ଆନ୍ସର୍ ଆମେ କରିବା।
ଯୋଉଗୁଡ଼ାକ ଅତି ଇଜିରେ ଦେଇକି ଯୋଉଗୁଡ଼ାକ ପ୍ରେଜେଣ୍ଟ ସିମ୍ପୁଲରେ ଅଛି ଡୁ ଡଜ୍ର ବ୍ୟବହାର ହେଇଛି ପ୍ରେଜେଣ୍ଟ ସିମ୍ପୁଲରେ ଆନ୍ସର୍ କରିବା ଯୋଉଗୁଡ଼ାକ ଡିଡ୍ର ବ୍ୟବହାର ହେଇଛି ତାହେଲେ ଆମେ ପାଷ୍ଟ ସିମ୍ପୁଲରେ ଆନ୍ସର୍ କରିବା ସାଧାରଣତଃ ଏଠି ଡବ୍ଲ୍ୟୁଏଚ୍ କ୍ୱେଶ୍ଚିନ୍ ଦେଇଛି ତେଣୁ ଡବ୍ଲ୍ୟୁଏଚ୍ କ୍ୱେଶ୍ଚିନ୍ ଗୁଡ଼ାକ ଦେଖିବା ଆଉ ତାପରେ ଭୋକାବୁଲାରୀ ମଧ୍ୟ ଅଛି ଭୋକାବୁଲାରୀ ଗୁଡ଼ିକ ଦେଖିବା ତାପରେ ୟୁଜେସ୍ ଅଛି ୟୁଜେସ୍ ଦେଖିବା ତାପରେ ଗୋଟେ ପିଲାମାନେ ତମର ସିମ୍ବଲ ଦେଇଛି ସେ ସିମ୍ବଲ ରୋଡ୍ କ୍ରସର ସିମ୍ବଲ ଦେଇଛି ଏଇଟାର ଦେଇଛି କୋଉଟା ନା ସବୁ ସିଗ୍ନାଲ ଗୁଡ଼ାକ ଦେଇଛି ଟର୍ନ ଲେଫ୍ଟ ଲେଫ୍ଟ ଟର୍ନ ରାଇଟ୍ ଏଗୁଡ଼ା ସବୁ ଦେଇଛି ତେଣୁ ଏଗୁଡ଼ା ସବୁ କରିବା ଅତି ସହଜ ପ୍ରଶ୍ନ ଅଛି ଏଗୁଡ଼ାକ କରିବା ଆଉ ନୋଟ୍ସ ଆମକୁ ସାରିକି ମନେ ରଖିବା ଆଉ ଏସ୍ ଡବ୍ଲ୍ୟୁ ଏଲ୍ ଆର୍ ପ୍ରଶ୍ନ ଉତ୍ତର କରିବା ଏସ୍ ଡବ୍ଲ୍ୟୁ କ୍ୱେଶ୍ଚିନ୍ ଆନ୍ସର କରିବା ବୁଝେଇଲେ ପିଲାମାନେ ତେଣୁ ଏଇ ରୋଡ୍ ସେଫ୍ଟି ୱିକ୍ ଆମେ କାହିଁ ପାଳନ କରୁଛେ ଆର ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା ଦିନକୁ ଦିନ ଯେଉଁ ଦୁର୍ଘଟଣା ବଢ଼ୁଛି ଏ ଦୁର୍ଘଟଣାରୁ ମୁକ୍ତି ପାଇବା ପାଇଁ ଡବ୍ଲ୍ୟୁଏଚ୍ ତରଫରୁ ତାର କଜେସ୍ ଗୁଡ଼ା ବାହାର କରାଯାଇଛି ଏହି କାରଣରୁ ରୋଡ୍ ଆକ୍ସିଡେଣ୍ଟ ହେଉଛି ଏଇ ଏହି କାରଣକୁ ରୋକିବା ପାଇଁ କ'ଣ କ'ଣ ପଦକ୍ଷେପ ନେବା ଦରକାର ମଧ୍ୟ ଡବ୍ଲ୍ୟୁଏଚ୍ଓ ଆଡ଼ଭାଇସ୍ କଲା ତେଣୁ ଆମେ ତାକୁ ମାନିବା ଏବଂ ରାସ୍ତା ଦୁର୍ଘଟଣାରୁ ନିଜକୁ ମୁକ୍ତି କରିବା ତାହେଲେ ଆଜିକାର ଏସ୍ ଡବ୍ଲ୍ୟୁ ହେଲା ଏହାର ପ୍ରଶ୍ନ ଉତ୍ତର ତଥା ଦେଇଥିବା ଭୋକାବୁଲାରୀ କରିବା ତାପରେ ଆମର ନେକ୍ସଟ କ୍ଲାସ୍ରେ ନେକ୍ସଟ ଟପିକ୍ ପଢ଼ାଯିବ ଆଜି ପାଇଁ ଏତିକି।